ଝାଡୁ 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 ସେ ଅଲଗା, ଇଏ ଗାଣ୍ଡୁଆ ଅଲଗା। ସେ ଗୋଟେ ବାହାରିଛନ୍ତି ଚାଷୀଙ୍କ ନାଁରେ। ଇଆଡେ ବିଆରଏସ୍ ବାହାରିଛି କାର୍, ଏଠି ବାହାରିଛି ନିକିତି, କୋଉଠି ବାହାରିଛି ପେନ୍, କୋଉଠି ନଙ୍ଗଳ। ଏ ସବୁ କାମ ଦବନି ଓଡ଼ିଶା। କଂଗ୍ରେସ ଜଳ ତୃଣମୂଳ ସ୍ତର ରେଡି ହେଲାଣି। କଂଗ୍ରେସ, ବିଜେଡି, ବିଜେପି ଏଇ ତିନି ଦଳ ଏଇନା 10 ବର୍ଷ ଭିତରେ ଅନ୍ୟ ଦଳକୁ ପୁରେଇ ଦେବା ପ୍ରଶ୍ନ ଉଠୁଛି। ଆପଣଙ୍କ ଦଳ ଯେବେ ଦିଲ୍ଲୀ ଯାଉଛନ୍ତି ପାସେଞ୍ଜର ପ୍ଲେନରେ ଯାଉଛନ୍ତି, କିନ୍ତୁ ବିଆରଏସ୍ ଦଳରେ ସେମାନେ ମିଶିଲେ ପୁରା ଚାର୍ଟାର୍ଡ ପ୍ଲେନରେ। ଯଦି ଚାର୍ଟାର୍ଡ ପ୍ଲେନ୍ ଛାଡ଼ିକିରି ହୀରାକୁ ପାରିଦେବେ, ସୁନାକୁ ପାରିଦେବେ, ଗଡ଼ି ଗଡ଼ି ଆସିବେ, ଏଠି କାମ ଦେବ। ସେ ଅଲରେଡ଼ି ଗନ୍ କେସ୍। ଗିରିଧାରୀ ବାବୁ ଗୋଟେ ଗଲେ, ଲଜ୍ଜା ଲାଗୁନି? ଗୋଟେ 7 ଥର MP କଂଗ୍ରେସରୁ, କ୍ୟାବିନେଟ୍ ମନ୍ତ୍ରୀ, ସେଣ୍ଟରରେ ମୁଖ୍ୟମନ୍ତ୍ରୀ, ପିସି ସଭାପତି। ତମ ଜୀବନରେ କେବେ ହେଇପାରିବ କୋଉଠି? ତମେ ଏ ଲାଷ୍ଟ ବେଳକୁ ଯାଉଛ, ଏ ଦଳ ସେ ଦଳ ବୁଲୁଛ। ଗଲା ବିଜେପି, ପଛରେ ବସିଲ, ତମକୁ ପୁରେଇ ଦେଲେନି। ସେଠେଇ ଗଲାଣି, ସେଇ କେହି ପୁରେଇ ଦେବେନି। ଏଗୁଡ଼ା କ'ଣ ନୀତି ରହୁଛି? ଆପଣଙ୍କ ଦଳରୁ ତ ସେ ଥିଲେ, ଆପଣ କୁହନ୍ତୁ ଆପଣଙ୍କ ଦଳ ସମସ୍ତ ଡାକିଲେ, ତାକୁ ଡାକିଲେନି? ତାକୁ ଡାକିଦେଲୁ, ତାଙ୍କ ଆମ୍ବିସନ୍ ବଢ଼ିଗଲା। ସେ ଭାବିଲେ ଇନ୍ଦିରା ଗାନ୍ଧୀ ବେଳେ ଯେମିତି ଖାଲି ନମିନେସନ୍ ବେଳେ ଜିତନ୍ତି, ସେ ସେମିତି ଜିତିବେ। ସେଇଥିପାଇଁ ସେ ପଳେଇଲେ। ସେ କାମ ଦେବ। ଏଇ ମୌକାରେ ମୁଁ ଆପଣମାନଙ୍କ ଜରିଆରେ ଗୋଟେ ନିବେଦନ କରୁଛି, ନବୀନ ବାବୁ, କ୍ରୀଡ଼ା ପ୍ରେମୀ ତମେ, ମାନେ ଦୁଃଖୀ ପ୍ରେମୀ, ଅନ୍ଧ ପ୍ରେମୀ, ଝିଅ ପ୍ରେମୀ, ଗରିବ ଲୋକ ପ୍ରେମୀ, ତମ ପ୍ରେମରେ ସୀମା ନାହିଁ। ତମେ ଗୋଟେ କହିଲ, ଓଡ଼ିଆ ଲୋକ ତମେ, ସୁରେଶ ମହାପାତ୍ର ତମେ ଜଣେ ଓଡ଼ିଆ ଲୋକ, ପାଣ୍ଡିଆନ ତମେ ତାମିଲ ଲୋକ, ତମର ନାହିଁ ସେ ଅନ୍ତରର ବେଦନା। ଆଉ ଗୋଟେ ଓଡ଼ିଆ ଟୋକା, ଓଡ଼ିଶାର ଜନ୍ମ, ମୋ ପୁଅ ଛାଡ଼େ, ମୋ ପୁଅ ଛାଡ଼, ରିଜେକ୍ଟ କର ମୋ ପୁଅ ବୋଲି। ଆରେ ଗୋଟେ ଓଡ଼ିଆ ଟୋକା, ତା ବିରାଟ ଚାକିରି କରିଛି ଆମେରିକାରେ, ଏକ୍ସଟ୍ରା ହେଉଛି ତାର ଦୌଡ଼ିବା, ପହଁରିବା, ସାଇକେଲିଂ କରିବା, ଆଇରନ୍ ମ୍ୟାନ୍ ପାଇଛି। ସେ ସ୍ଥିର କଲା ୱାର୍ଲଡର 7ଟା ବଡ଼ ଦେଶର ପାହାଡ଼ ଉପରେ ଉଠି ମୁଁ ଜଗନ୍ନାଥ ପତାକାକୁ ଉଡ଼େଇବି, ଜାତୀୟ ପତାକା ଉଡ଼େଇବି, ମୁଁ ଯେଉଁ ଜାତି ପାଇକ ଜାତିର ପତାକା ଉଡ଼େଇବି। ଆମେରିକା, ଆଫ୍ରିକା, ହିମାଳୟର ସର୍ବୋଚ୍ଚ ଶୃଙ୍ଗ, ଏଭରେଷ୍ଟ ଉପରେ ଉଡ଼େଇଲା। ତାପରେ ଆସି ଚିଲିର ବରଫ ଦେଶରେ, ଯୋଉଟା ବରଫ ଦେଶ, 27 ଦିନ ଚାଲି ଆଣ୍ଟାର୍କଟିକା ଯୋଉ ଦ୍ୱୀପ, ତାପରେ ଚଢ଼ି ଭିନସନ୍ ଶୃଙ୍ଗ ଉପରେ ଉଡ଼େଇ କାଲି ଆସିଲା। ଗୋଟେ ରାଜ୍ୟ ସରକାର ତରଫରୁ କିଛି ନାହିଁ? ରାଜ୍ୟ ସରକାର ତରଫରୁ କିଛି ନାହିଁ? ମିଡ଼ିଆ ଭାଇମାନେ, ସମ୍ବାଦ, ସମାଜ, ଧରିତ୍ରୀ, ପ୍ରଗତିବାଦୀ, ସକାଳ, ତାପରେ ପ୍ରମେୟ, ମାତୃଭୂମି, ସମୟ, ତମାନେ କ'ଣ ପାଇଁ ଓଡ଼ିଆ ଓଡ଼ିଆ ହଉଛ? ତମେ ଅଡିଟର ମାନେ, ଏଡିଟର ମାନେ କାହିଁ ଗୋଟେ ଓଡ଼ିଆ ଓଡ଼ିଆ ହଉଛ? କୁହ। ଓଡ଼ିଶାରେ ବଞ୍ଚିବା ପାଇଁ ଆମେ ପେପର କାଢ଼ିଛୁ, ଓଡ଼ିଆ ପାଇଁ କାଢ଼ିଛ? ଆଜି ନ୍ୟୁଜ୍ ଦେଖିବ, ସରକାରୀ ଦଳର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି 20 ଜାଗା ନ୍ୟୁଜ୍। ଆରେ ଗୋଟା ଲୋକ, ଗୋଟା ଟୋକା, ଓଡ଼ିଶା ମାଟିରେ ଜନ୍ମ ହିଁ ଓଡ଼ିଆ ଟୋକା, ନବୀନ ପଟ୍ଟନାୟକ, ସେ ଉଡ଼େଇଲା ଭିନସନ୍ ଶୃଙ୍ଗ ଉପରେ ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ତିରଙ୍ଗ ପତାକା, ପାଇକ ପତାକା। ତମ ହକି
वर्ल्ड कप हॉकी पताका उड़ेला तेरे देखुच टीवी रे मोबाइल रे गोटे आज कौ पेपर रे बाहरनी मीडिया इलेक्ट्रोनिक मीडिया भाई मान धन्यवाद सबुतर बाहर इलेक्ट्रोनिक मीडिया भाई मान धन्यवाद गोटे ओडिया समस्त बाहर कर गोटे पेपर रे नहीं किए कौटी नहीं गला किए कौटी खाईदेला कौ समिति पूरे देला किए क्या मारिदेला जोई पूरे देती छुरी झील पूरे देती कटुरी यही गुराक बाहर हाँ ओडिया प्रीति एने पेपर कर आखि आगे पेपर जन्म सब गोटे ओडिया तुम प्रीति नहीं अरे किसी नहीं से जो जीवन को रिस्क नहीं ये पहाड़ चढ़ुचे अरे ये जो जाइला चिली 27 दिन बरफ पर 45-50 डिग्री माइनस तापर जाई शुंग उपरे जगन्नाथ पताका जातीय पताका हॉकी पताका उड़े के आसी सरकार दल तरफ कहीं नहीं ना बंद हो मो पुअर 5टा से जाइए काली बाजा फाजा लोक मैंने गोटे घोड़ा गाड़ी करके सजैकी नहीं से जमा चढ़ू नला कहला ना बापा मुझे चढ़ी कष्ट करी भगवान को डाकी मुझे अमेरिका जो चढ़ला चारिआडे जीशु ख्रीस्टियान मुंडिया मारी मारी ऊपर को उठला आफ्रिकार चढ़ला अधा मुसलमान अधा ख्रीस्टियान अल्लाह को चर्च मुंडिया मारी गला एवरेस्ट चढ़ला बेलू खाली बुद्ध तलू अपर पर्यंत विषय पढ़ी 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 2.5 मास तापर चढ़ी आसला एटे 27 दिन खाली चर्च जीशु डाकी डाकी ऊपर को गला आउ जोड़े पहाड़ अच्छे जोड़े पहाड़ को गोटे हूँ रशिया रे वार चली परमिशन आसी पारनी आ गोटे कौटी गोटे से आदिवासी सरकार फाइट चली ये 2टा परमिशन मांगले मुझे कहली पुओ आउ 2टा न गले हबनी बड़ कहला ना बापा मु डिसीजन नहीं मो सान पुओ भी कलिजा देखली जोर से कहला बापा बड़ भाई जहाँ कौ से डिसीजन नहीं माने जाऊ 2टा पहाड़ चढ़ी आसो ओडिया माटीर गर्व ओडिशार गर्व भारत वर्षर गर्व एपर्यंत ये 5टा पहाड़ वर्ल्ड कहीं चढ़ी ना किए 2टा चढ़ी किए गोटे चढ़ी किए 3टा चढ़ी एबार 100 एक मिसाई 5 है गोटे कौन सी ओडिया पेपर बाहर दुखदायक घटना न बाहू से प्रतिज्ञा करी जगन्नाथ अल्लाह जीशु बुद्ध नानक दुर्गा लक्ष्मी गणेश कार्तिक धरिकी चलती साहाय्य कर जनसाधारण कर भारत जनसाधारण कर पृथ्वी जनसाधारण कर अमेरिका जो चाकरी कर जो प्रकार समर्थन आसूची प्रति बाहर देश गोटे ओडिशार गोटे कई ऑफिसर जाइना रिसीव कर जनसाधारण कर से भी प्रस्तुत नुह काली से रथरे बसुन था जब घोड़े जबरदस्त टेकी बसई दिगला जाओ खंडगिरी मेला जो यात्रा अश्लीलता को ब्यान से जदि अश्लीलता ब्यान कराई ये एग्जिबिशन पड़िया कहीं अश्लील अंग देखल कहीं अंग देखल बबेरू आनी अश्लील स्टेज करेंगे लोक एंजय करेंगे किए कौन जा गुंडे पकाऊ ना किए धरी पकाऊ ना किए मर्डर कर दौर कहीं तुम सबुठ फ्री आए चारिआडे तेज गोटे सदा बेले खंडगिरीटा पर अत्याचार कर लोकाल फेस्टिवल आम जागर गोटे
ଖଣ୍ଡଗିରି ଗୋଟେ ଆମର ଏଠି ବଡ଼ ଫେଷ୍ଟିଭାଲ ତମେ ଦେଖ ଗୋଟେ କଣା 7ଟା ପାର୍ଟି ଆସି ପଡ଼ି ସାରିଲାଣି ତେବେ କହୁଛ କଣା ନେଖାଲି ଡ୍ୟାନ୍ସ ହେଇପାରିବନି ହଁ ଏଗୁଡ଼ା ଅନ୍ୟାୟ ହେଉଛି ଏତେ କଟକଣା କରିବା ଖଣ୍ଡଗିରି ଯାତ୍ରା ଉଚିତ ନୁହଁ ଫ୍ରି ଲୋକେ ଫ୍ରି ଯାଆନ୍ତୁ ଆଜି ନୁହଁ ଆମ ମୁଁ 60 ବର୍ଷ ହେଲା ଦେଖୁଛି ଆମେ ବଜାର ଫଜାର କରୁ ସେଠି ଭଗତ କରୁ ନାଟକ ଦେଖୁ ଘରକୁ ଆସୁ ଫ୍ରି କରିଦିଅ ଏ ଓଡ଼ିଶାବାସୀ ଯେଉଁ ଭୁବନେଶ୍ୱରବାସୀଙ୍କି ନାଚ ଦେଖିବେ ଖାଇବେ ପିଇବେ କିଣାବିଣି କରିବେ ତେବେ ଏଠି ପଇସା ଖର୍ଚ୍ଚ କରି କରୁଛ ଏକ୍ଜିବିସନ୍ ଗ୍ରାଉଣ୍ଡରେ ସେଠି ଆମର ମାଗେଣା ଫ୍ରି ଫର୍ ଅଲ୍ କରିବା ପାଇଁ ନବୀନ ବାବୁ ପାଣ୍ଡିଆନ ସୁରେଶ ମହାପାତ୍ର ନିବେଦନ କରୁଛୁ କିନ୍ତୁ ବାବାମାନଙ୍କ ପାଇଁ କୌଣସି ବାବା ପାଇଁ ଆମେ ପୁରା ଫିଟେଇକି ରଖିଛୁ ବାବା କିଛି ହଉନି ବୋଲି କମ୍ପ୍ଲେନ୍ ମୁଁ କାଲି ଯାଇଥିଲି 300 ବାବା ଗୁଡାକ ବେଶୀ ଗୁଡାକ ଗପୁଛନ୍ତି ତମକୁ ତ ଯାହା ଦବା କଥା ଜଗେଇଛୁ ଗଞ୍ଜେଇ ଗୋଟେ ଲାଇନ ଦେଖେଇ ଦେଇଛୁ ଏଇଠି ପଶୁଥିବ ବାହାରୁଥିବ ଖାଦ୍ୟ ଦେଖେଇ ଦେଇଛୁ ତମେ ଖାଉଥିବ ଯାଉଥିବ ପିଇବା ପାଣି ଦେଖେଇ ଦେଇଛୁ ଗାଧଉଥିବ ପିଚା ଦଉଥିବ ଝାଡ଼ା ଯାଉଥିବ ଆଉଥିବ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ଏବଂ ଆଉ 3 ଦିନ ପରେ ଦେଖିବେ ବାବାଙ୍କ ସମ୍ମିଳନୀ କିନ୍ତୁ ଖଣ୍ଡଗିରି ଉଦୟ ହେଉଛି ବାବାଙ୍କର ତପସ୍ୟା ସ୍ଥଳୀ ସଦାବେଳେ ଦେଖିବେ ସେଠି ମୁଁ ଯେତେବେଳେ MLA ଥିଲି ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଜାନି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 400 ବାବାଙ୍କୁ ସେ ତଳେ ଜାଗା ଦେଇଛୁ ମଠ କରିଛୁ ସଞ୍ଜ ବୁଡ଼ ଗଲେ ପୁରା ଆଳତି ହେଉଥିବ ଭୋଗ ହେଉଥିବ 95 ବାବା ଭଲ 5 ଭାଗ ଟିକେ ନଟରପଟିଆ ଅଛନ୍ତି ଆମ ନେତାରେ 20 ଭାଗ ନଟରପଟର 80 ଭାଗ ଭଲ ଲୋକ ଅଛନ୍ତି ସେଠି ତ ହେଲେ 95 ଭାଗ ଭଲ ଲୋକ ଭଲ ବାଜି ଅଛନ୍ତି ଆଉ ତମେ 100 ଭାଗ ଭଗବାନ ବି ରୋକିପାରିବେନି ତେଣୁ ବାବାମାନଙ୍କ ପ୍ରତି ଆଦର ରଖ ଭକ୍ତି ରଖ ସମ୍ମାନ ଦିଅ ତାଙ୍କୁ ଆର୍ଥିକ ସାହାଯ୍ୟ କର ସେ ସବୁ ତ୍ୟାଗ କରି ତମ ପାଇଁ ସାଧନା କରୁଛନ୍ତି ବାବାଙ୍କ ଭିତରେ ଅନେକ ଗୁଡ଼ିଏ ନାଁ ବାହାରିଲାଣି ହେଲେ ଗୁଗୁଲ ବାବା କେତେବେଳେ ଏବେ ବୁଲେଟ ବାବା ପଲ୍ସର ବାବା ଏମିତି ଇଏ ଯେତେ ପ୍ରକାର ଭେହିକିଲ ବାହାରିଲାଣି ତାଙ୍କ ନାଁରେ ସବୁ ବାବାଙ୍କ ନାଁ କରିଦିଏ ଆଉ ଯେତେ ସୁନ୍ଦରୀ ରମଣୀ ତାଙ୍କ ନାଁରେ ଯେତେ ମାତା ତାଙ୍କ ନାଁ କରିଦିଅ ଆଉ ଯେତେ ସୁନ୍ଦର ହିରୋ ଥିଲେ ତାଙ୍କ ନାଁ ବି କରିଦିଅ ସୁନ୍ଦରିଆ ବାବା ଯେଉଁଗୁଡ଼ାକ ତାହେଲେ ଭଲ ହବ ଏ ବୁଲେଟ ଅପେକ୍ଷା ବେଟର ହବନି ଖୁବ ଭଲ ହବ ତଥାପି ବାବାଙ୍କୁ ସମ୍ମାନ ଦିଅ ଖଣ୍ଡଗିରିରେ ଆମେ ହଁ ଦିନେ କ'ଣ କରିଛି ଜାଣି କେଉଁ ବିନା ହତରେ ଜେସିପି ନେଇ ଭାଙ୍ଗିବା ଆରମ୍ଭ କଲି ମୁଁ ଯାଇ ଠିଆ ହେଇଗଲି ମୁଁ ହେଇପାରିବି କେବଳ ଗୋଟେ ରୋଡ ପାଇଁ ମଝିରେ ଛାଡ଼ି ଦେଇଛୁ ବାକି ସବୁ ମଠ ଅଛି ଗୌର ଅଲ୍ ମଠ ଇଭିନିଂରେ ତମେ ପଳେଇବ ତେବେ ତମର ଟିକେ ଆଧ୍ୟାତ୍ମିକ ଭକ୍ତି ଅଛି ଯୁଆଡ଼େ ଦେଖିବ ଆଳତି ଚାଲିଥିବ ପୂଜା ଚାଲିଥିବ ଖଣ୍ଡଗିରି ଉଦୟ ଗୋଟେ ହେଉଛି ସାଧନା ପୀଠ ବାବାଜୀମାନଙ୍କ ପୀଠ ତାକୁ ସମ୍ମାନ ଦରକାର ସରକାର ତାକୁ ଖାଇବା ପିଇବା ତାକୁ ଡ୍ରେସ୍ ଦେବା କମଳ ଦେବା ମେଡିସିନ ଚେକ୍ କରିବା ଏସବୁ ଯଦି କରନ୍ତେ ରାଜ୍ୟ ସରକାର ଖୁବ ଭଲ ନାଇଁ ପ୍ରେମ ତା ଭିତରେ ନାହିଁ ସେଠି ଖାରବଳ କହିଛନ୍ତି ପ୍ରେମ ହିଁ ଆମେ ତୃଣମୂଳ ସ୍ତରରୁ କାମ ଆରମ୍ଭ କରୁ ଶରତ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ସେନା କୁମାର ନିର୍ଦ୍ଦେଶ ଆଜି ଆମର ପ୍ରୋଗ୍ରାମ ଅଛି ଗଞ୍ଜାମରୁ ସେ ଆସିବେ ଭାରତ ଯୋଡ଼ ତାରିଖ ଖୋର୍ଦ୍ଧାରେ ପହଞ୍ଚିବେ ଖୋର୍ଦ୍ଧାରେ ତାଙ୍କୁ ଅଭିନନ୍ଦନ ଜଣାଯିବ ତାପରେ ଗୋଟେ ମୋଟର ସାଇକେଲ ଲାଇନ୍ରେ ଆସିବୁ ଆମେ ଶିଶୁ ଭବନ ଛକ ସେଠି ଆମେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଜିଲ୍ଲା ପ୍ରତ୍ୟେକ ଅଞ୍ଚଳରୁ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ମହିଳା କଂଗ୍ରେସ ଆଦିବାସୀ ହରିଜନ ସବୁ ଏକାଠି ଆମେ ସେଠୁ ଗୋଟେ ପ୍ରଶାସନ କରି ଆସିବୁ କଂଗ୍ରେସ ଅଫିସରେ ଆମର କ୍ଲୋଜ୍ ହେବ ଭାରତ ଜୋଡ଼ ଆରମ୍ଭ ଭାରତ ଜୋଡ଼ କ୍ଲୋଜ୍ ହେବ ହାତ ଜୋଡ଼ ଷ୍ଟାର୍ଟ ହେବ ଏବଂ ୟା ଯାଇ ପ୍ରତି ବୁଥରେ ପହଞ୍ଚିବ ପ୍ରତି ପଞ୍ଚାୟତରେ ପହଞ୍ଚିବ ପ୍ରତି ବ୍ଲକରେ ପହଞ୍ଚିବ ପ୍ରତି ସବଡିଭିଜନରେ ପହଞ୍ଚିବ ପ୍ରତି ଜିଲ୍ଲାରେ ପହଞ୍ଚିବ ସାରା ରାଜ୍ୟର ଏକାଠି କରି ପ୍ରିୟଙ୍କା ଗାନ୍ଧୀ ରାହୁଲ ଗାନ୍ଧୀ ଖାଲି ଡେଟ୍ଟା ଦେବେ ସେ ଫେବୃଆରୀ ମାସରେ କରିବାର ବ୍ୟବସ୍ଥା ହେଉଛି ସାରା ଓଡ଼ିଶାରୁ ତଳ ସ୍ତରରୁ ପ୍ରତି ବୁଥ ସ୍ତରରୁ
ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ମାଇନର କମ୍ୟୁନିଟି ସେମାନଙ୍କୁ ସମସ୍ତଙ୍କୁ ଏକାଠି କରି ତୃଣମୂଳ ସ୍ତରକୁ ଯାଇ 2024 ପାଇଁ ଭୋଟର ବିଜେପି ଆଉ ବିଜେଡି ଘର ପାଇଁ ହଉଥିଲେ ଚାଉଳ ପାଇଁ ହଉଥିଲେ ଏବେ ଆଦିବାସୀଙ୍କ ପାଇଁ ଶୁଣ ସେ ଭାଇ ଭାଇ ନବୀନ ନିବିଡ଼ତା ହେଉଛି ନରେନ୍ଦ୍ର ମୋଦି ତାର ତା ସହିତ ସେ ଡ୍ରାମା କରୁଛନ୍ତି ଘର ପାଇଁ ହୋଲ ଏଇନା ଆଦିବାସୀ ବି ଓହୋ ନବୀନ ବାବୁ ହୃଦୟ ଫାଟି ଯାଉଛି ମୋଦିର ତ ଫାଟିକିରି ଅଛି ଖାଲି ସିଲେଇ ହବ ଆଏ ପାୱାର ଅଛ ନରେନ୍ଦ୍ର ମୋଦି ଏଇନା ୱାର୍ଲଡର ନମ୍ବର 1 ମୁଖ୍ୟମନ୍ତ୍ରୀ ତମ କେଡ଼େ କଣା କିଏ ତମର ହଁ କେଡ଼େ କଣା ଦରଦାମରେ ମଲୁଣି ଆମେ ତମର କଣା ବଡ଼ ଆଉ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ଆଙ୍କର ତ ଏକଦମ ବିମ୍ବର ତାଙ୍କର କଣା ନରେନ୍ଦ୍ର ମୋଦି ଆଙ୍କର ବିମ୍ବର କେଡ଼େ ବିମ୍ବର କିଏ ନବୀନ ବାବୁ ଯାହା କର ଲୋକଙ୍କ ସେବା କର ଖୁବ୍ ଭଲ